ବିଜେଡି ଲିଙ୍କରେ ରତ୍ନପଥର ବେପାରୀ ଜେମ୍ସ ଷ୍ଟୋନ୍ ଚୋରାଚାଲାଣ କରୁଥିଲେ ଶାସକ ଦଳର ନେତା। ରାୟଗଡ଼ାରୁ ଜବତ ହୋଇଛି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟବାନ ରତ୍ନପଥର। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଗଞ୍ଜେଇ କାରବାରକୁ ନେଇ ରାୟଗଡ଼ା ଭିଆଇପି ରୋଡ୍‌ରେ ଥିବା ଜଗନ୍ନାଥ କମ୍ପ୍ଲେକ୍ସରେ ଚଢ଼ଉ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ଜିଲ୍ଲା ପୋଲିସର ମିଳିତ ଟିମ୍। ହେଲେ ଗଞ୍ଜେଇ ମିଳିବା ପରିବର୍ତ୍ତେ ମିଳିଥିଲା ପ୍ରାୟ 1.5 କ୍ୱିଣ୍ଟାଲ ଓଜନର ରତ୍ନପଥର। ଘଟଣାରେ ଜିତେନ୍ଦ୍ର ବେହେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ହେଲେ ଏତେ ପରିମାଣର ରତ୍ନପଥର ଜବତ ପରେ ଜିତେନ୍ଦ୍ରଙ୍କ ପଲିଟିକାଲ ଲିଙ୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡିର ବହୁ ନେତା ତଥା ମନ୍ତ୍ରୀଙ୍କ ସହ ରହିଛି ଜିତେନ୍ଦ୍ରଙ୍କ ସମ୍ପର୍କ। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହ ଜିତେନ୍ଦ୍ରଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଖାଲି ଜଗନ୍ନାଥ ସାରକା ନୁହନ୍ତି, ବରଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ବୟନ ହସ୍ତତନ୍ତ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏବଂ ପୂର୍ବତନ ବିଜେଡି ସାଂସଦ ଛିନ୍ନ ହିକକାଙ୍କ ଭଳି ନେତାଙ୍କ ସହ ବି ଜିତେନ୍ଦ୍ରଙ୍କ ଫଟୋ ଭାଇରାଲ ହୋଇଛି। ତେବେ ପ୍ରଶ୍ନ, ଜିତେନ୍ଦ୍ର ଏତେ ପରିମାଣରେ ରତ୍ନପଥର ଆଣିଲେ କେଉଁଠୁ? କେଉଁ ସ୍ଥାନକୁ ଚୋରାଚାଲାଣ ପାଇଁ ଥିଲା ଯୋଜନା? ରତ୍ନପଥର ବେଆଇନ କାରବାରରେ ଜିତେନ୍ଦ୍ରଙ୍କ ସହ ଆଉ କିଏ ଜଡ଼ିତ ଅଛନ୍ତି? ଏହାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ଜିତେନ୍ଦ୍ରଙ୍କ ବିଜେଡି ଲିଙ୍କକୁ ନେଇ ସରକାରଙ୍କୁ କାଠଗଡ଼ା କୁଟାଣିଛନ୍ତି ବିରୋଧୀ। ବିଜେଡିର ଅନ୍ୟ ନାମ ହେଇଯାଇଛି ଭ୍ରଷ୍ଟାଚାର। ଚିଟ୍ ଫଣ୍ଡ ଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ରତ୍ନପଥର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କୋଉଠି ନା କୋଉଠି ସେମାନେ ଜଡ଼ିତ ହେଇକି ଅଛନ୍ତି। ତେଣୁକରି ମୁଁ ଭାବୁଛି ଦଳର ନେତା ଯିଏ ସିଏ କେତେ ସ୍ପଷ୍ଟ, କେତେ ନିର୍ମଳ, କେତେ ନିଷ୍କଳଙ୍କ ଏଥିରୁ ସ୍ପଷ୍ଟ ଏକ ଚିତ୍ର ବି ଜଣାପଡ଼ୁଛି। କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଇତ୍ୟାଦିରେ ଇଏ ଗୋଟେ ଧାରାବାହିକ ବ୍ୟବସାୟ ଚାଲିଛି। ଯେତେ ରତ୍ନପଥର ଚୋରାଚାଲାଣ ହେଉଛି ତା ପଛରେ ପ୍ରଶାସନ ଏ କିଛି ରାଜନୈତିକ ଲୋକ ସବୁବେଳେ ଅଛନ୍ତି। ରାଜନୈତିକ ଲୋକଙ୍କ ଛତ୍ରଛାୟା ତଳେ ସିଏ କଳାବଜାର କରୁଛନ୍ତି, ନହେଲେ ସେ ତିଷ୍ଠି ପାରିବେ। ଜିତେନ୍ଦ୍ର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ରାଜନୈତିକ ସହାୟକ ଥିବା ଅଭିଯୋଗରେ ତାଙ୍କ ଇସ୍ତଫା ଦାବି କରିଛି ରାୟଗଡ଼ା ଜିଲ୍ଲା କଂଗ୍ରେସ। ତେବେ ଜିତେନ୍ଦ୍ରଙ୍କ ସହ ଥିବା ଫଟୋଗୁଡ଼ିକୁ ନେଇ ସଫେଇ ରଖିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା। ରାଜନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଅନେକ ଲୋକ ଫଟୋ ଉଠାଉଥିବାରୁ ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ମନ୍ତ୍ରୀ। ପଥର, ମୂଲ୍ୟବାନ ରତ୍ନ ପଥର ବିକ୍ରିରେ ଲିଙ୍କରେ ସମ୍ପୃକ୍ତ ଅଛନ୍ତି, କାରଣ ଜିତେନ୍ଦ୍ର ବେହେରା ହେଉଛନ୍ତି ବ୍ୟକ୍ତିଗତ ସଚିବ, ପଲିଟିକାଲ ସଚିବ ତାଙ୍କର ଜଗନ୍ନାଥ ସାରକାଙ୍କର ଏବଂ ପୂର୍ବତନ ସାଂସଦ ଝିନୋକାଙ୍କର। ତେଣୁ ଆମେ ରାଜ୍ୟ ସରକାରଙ୍କୁ, ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ନିର୍ମଳ ଏବଂ ସ୍ୱଚ୍ଛ, ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଆହ୍ୱାନ କରୁଛୁ ସେ ଜଗନ୍ନାଥ ସାରକାଙ୍କୁ ଅତି ଶୀଘ୍ର ତାଙ୍କ ମନ୍ତ୍ରୀ ପଦରୁ ନିଲମ୍ବିତ କରନ୍ତୁ। ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ ରାଜନୀତି କରୁଛୁ, କିଏ ବହୁତ ଲୋକ ଆସିକି ଆମ ସହିତ ଫଟୋ ଉଠାଉଛନ୍ତି ଆଜ୍ଞା, ଅଞ୍ଚଳ ଲୋକ, ଜିଲ୍ଲା ଲୋକ, କିଏ ଆସିକରି ଫଟୋ ଉଠାଇବେ? ଫଟୋ ପାଇଁକି ଲକ୍ଷେ ବାହାରିଲା, ଲକ୍ଷେ ଫଟୋ ବାହାରିବ ସମସ୍ତଙ୍କର, ବହୁତ ଲୋକମାନଙ୍କର। ଯେଉଁମାନେ ଯେଉଁ କର୍ମ କରୁଛନ୍ତି ସେ ଫଳ ପାଇବେ, ଯିଏ ବି ହଉନା କାହିଁକି। ତେଣୁ ଏଇଟା ଯେଉଁମାନେ ବି ଇଲିଗେସନ କରୁଛନ୍ତି, ଯେଉଁମାନେ ବି ଦାବି କରୁଛନ୍ତି, ସେଇଟା ହଉଛି ଭିତ୍ତିହୀନ, ଏଇଟା ଗୋଟେ ରାଜନୈତିକ ଚକ୍ରାନ୍ତ କରିକରି ଏ ଜିନିଷ କରୁଛନ୍ତି। କେଉଁ ଯାଏ ଲମ୍ବିଛି ରତ୍ନପଥର ଚୋରାଚାଲାଣର ଚେର? କାହା ମାଧ୍ୟମରେ ଜିତେନ୍ଦ୍ରଙ୍କ ପାଖକୁ ଆସିଲା ଏତେ ପରିମାଣର ମୂଲ୍ୟବାନ ରତ୍ନପଥର? ବିଜେଡି ଶିବିରରେ ଜିତେନ୍ଦ୍ରଙ୍କ ଘନିଷ୍ଠତା ତଥା ରାଜ୍ୟ ସରକାରଙ୍କ ଏକାଧିକ ପାୱାରଫୁଲ ମିନିଷ୍ଟରଙ୍କ ଛତ୍ରଛାୟା ତଳେ ଚାଲିଥିଲା କି ବେଆଇନ ରତ୍ନପଥର କାରବାର? ରାୟଗଡ଼ାରୁ ଅଜୟ ରଥଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।